लुटेरां राजपथ खोर्धा ब्रह्मपुर 16 नंबर जातीय राजपथ में असुरक्षित यात्री दिन दुई प्रहर में छिंताई एवं लुटतराज 8 वर्ष बालक गुरुतर। तीस वर्ष हैला सरुनी केन्दुझर कानुपुर बृहत जलसेचन प्रकल्प व्यय अटकल छुईला 2200 कोटी प्रकल्पर स्थिति जांच कले आरडीसी शुणिले विस्थापितों समस्या। चकड़ा पोकर दाऊ संबलपुर और गंजाम चाषी पोड़ीदे क्षत क्षतिपूरण न मिले आत्महत्यार धमक। भुवनेश्वर मोबाइल लुट ग्यांग्र पर्दाफाश प्रेमिका को उपहार देवाई दामी मोबाइल लुटुला प्रेमिक 40 टी दामी स्मार्टफोन जबत। दिनक पर आरंभ हो प्रसिद्ध बालीयात्रा वाणिज्यिक महाकुंभ शेष पर्यायर प्रस्तुति प्लट आवंटन को नहीं व्यवसायी मध्य असंतोष। एवं चलचंचल खोर्धा बाबा धवलेश्वर पीठ बड़ ओषा उठिबो महादीप हजार हजार भक्त और श्रद्धालु समागम। नमस्कार आपण देखुछंती जिला रिपोर्ट। 16 नंबर जातीय राजपथर खोर्धा ब्रह्मपुर रास्तारे हाइवे लुटेरांक राज प्रतिदिन लुटेरांक शिकार हेउछंती यात्री केवल लुट करूनाहांती यात्रींकु आक्रमण भी करूछंती। एमिति आक्रमणर शिकार होई भुवनेश्वर एक घरोई हस्पिटाल रे एबे चिकित्सित हेउछंती जणे अध्यापिका एवं तांको 8 वर्षर पुतुरा। ଯନ୍ତ୍ରଣାରେ ଛଟପଟ ହେଉଛି 8 ବର୍ଷର ସୁମିତ। ହାତରେ ଲାଗିଛି ଆଘାତ, ଠିକ୍ ସେ ଚାଲି ବି ପାରୁନି। ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଏବେ ଚିକିତ୍ସିତ ହେଉଥିବା ସୁମିତ ଲେଙ୍କା ହୋଇଛନ୍ତି ହାଇୱେ ଲୁଟେରାଙ୍କ ଶିକାର। ଅକ୍ଟୋବର 27 ତାରିଖରେ ସୁମିତ ମାଉସୀ ସସ୍ମିତାଙ୍କ ସହ କୁଟିରେ ସ୍କୁଲରୁ ଘରକୁ ଫେରୁଥିଲେ। ବାଲୁଗାଁ ବ୍ରହ୍ମପୁର ରୋଡ୍ର ସରନଇ ଓଭରବ୍ରିଜ୍ ଉପରେ ଦୁଇଜଣ ଲୁଟେରା ସସ୍ମିତାଙ୍କ ସ୍କୁଟିକୁ ଧକ୍କା ମାରିବାରୁ ଖସି ପଡ଼ିଥିଲେ ଉଭୟ ମାଉସୀ ପୁତୁରା। ସସ୍ମିତା ରାସ୍ତାରେ ପଡ଼ିଯିବା ପରେ ତାଙ୍କ ବେକରେ ଥିବା ସୁନା ଚେନ୍କୁ ଲୁଟି ନେଇଥିଲେ ଲୁଟେରା। ବାଧା ଦେବାବେଳେ ଲୁଟେରାଙ୍କ ଆକ୍ରମଣର ଶିକାର ହୋଇଥିଲେ ସସ୍ମିତା। ଦିନ ଦ୍ୱିପହର 2:30 ସମୟରେ ସମସ୍ତେ ମାନେ ଯାତାୟତ କରୁଥିବା ସମୟରେ ଜାତୀୟ ରାଜପଥ ଉପରେ ଆମକୁ ଦୁଇଜଣ ଡକାୟତ ଆକ୍ରମଣ କରିଥିଲେ, ଯେଉଁଥିରେ କି ଆମେ ମାନେ ଛଟପଟ ମାନେ ବହୁତ କଷ୍ଟ ଯନ୍ତ୍ରଣା ହିଁ ପାଉଥିଲୁ। ସେଠି ଅନ୍ୟମାନଙ୍କୁ ମାନେ ଅଟକାଇବାକୁ ଚେଷ୍ଟା କରୁଥିଲେ ମଧ୍ୟ କେହି ହେଲେ ଆମକୁ ସେଠି ସାହାଯ୍ୟ ସହଯୋଗ ମଧ୍ୟ କରିପାରିନଥିଲେ। 16 ନମ୍ବର ଜାତୀୟ ରାଜପଥର ଖୋର୍ଦ୍ଧା ବ୍ରହ୍ମପୁର ରାସ୍ତାରେ ଦିନ ଦ୍ୱିପହରରେ ଚାଲିଛି ଲୁଟତରାଜ। 3-4 ସ୍ଥାନରେ ଲୁଟେରାଙ୍କ ଶିକାର ହେଉଛନ୍ତି ଯାତ୍ରୀ। ରାସ୍ତାରେ କୌଣସି ପ୍ରକାର ପୋଲିସିଂର ବ୍ୟବସ୍ଥା କିଛି ନାହିଁ, ତେଣୁ ରାସ୍ତାରେ ଆସିବା ଦ୍ୱାରା ବର୍ତ୍ତମାନ ଆମେ ଲୁଟପାଟର ଶିକାର ହେବାକୁ ପଡ଼ୁଛି। ଆଉ ତାପରେ ଆମର ଏଠି ସୁରକ୍ଷା ବୋଲି କିଛି ଗୋଟେ ଜିନିଷ ନାହିଁ। ଏନେଷୋଳେ ମୁଁ ନିଜର ଅନୁଭୂତି କହୁଛି, ନିଜେ ଆସିଥିଲି ସନ୍ଧ୍ୟା 5:30 ଟାଇମ୍ ହେବ, ଚାରିଜଣ ଦୁର୍ବୃତ୍ତ ମୋତେ ପିଛା କଲେ। ପିଛା କରିବା ଦ୍ୱାରା ଯେଉଁଟାକି ମାନେ ମୁଁ କୌଶଳ କ୍ରମେ କେମିତି ଖସିକି ପଳେଇଲି, କିନ୍ତୁ ଆପଣ ଏଠି ସୁରକ୍ଷିତ ନୁହନ୍ତି। NH-16 ମାନେ ଯାତ୍ରା କରିବା ବହୁତ ଅସୁରକ୍ଷିତ ଆଜ୍ଞା। ଅସୁରକ୍ଷିତ ହୋଇପଡ଼ିଛି 16 ନମ୍ବର ଜାତୀୟ ରାଜପଥ, କାରଣ ପୋଲିସର ନିଷ୍କ୍ରିୟତାର ଫାଇଦା ଉଠାଉଛନ୍ତି ହାଇୱେ ଲୁଟେରା। ଏକଥା ଆମେ କହୁନୁ, ଯାତ୍ରା କରୁଥିବା ଯାତ୍ରୀମାନେ ରଖିଛନ୍ତି ଏମିତି କିଛି ମତ। ହାଇୱେ ଲୁଟେରା ଏବେ ଖୋର୍ଦ୍ଧା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛନ୍ତି। ଜାତୀୟ ରାଜପଥରେ ବଳି ଚାଲିଛି ଲୁଟ ଛିନ୍ତାଇ ରାହାଜାନି, ଦିନ ଦ୍ୱିପରେ ଅପରାଧୀ ପୋଲିସକୁ ଦେଉଛନ୍ତି ଖୋଲାଖୋଲି ଚ୍ୟାଲେଞ୍ଜ। ଏ ଗୋଟେ ଘଟଣା ନୁହଁ, ସପ୍ତାହ ଭିତରେ 2-3 ଲୁଟ ରାହାଜାନି ହୋଇସାରିଛି, ହେଲେ ଅପରାଧୀଙ୍କୁ ଧରିବା ଏବେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଖୋର୍ଦ୍ଧାରୁ ସନ୍ତୋଷ ବାରିଙ୍କ ସହ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତ ମଣ୍ଡଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ଇଟିଭି ନ୍ୟୁଜ୍। ଏବେ ଆସନ୍ତୁ ଯିବା ଗାନ୍ଧୀନଗର ଅକ୍ଷରଧାମ ମନ୍ଦିରକୁ, ଯେଉଁ ମନ୍ଦିର 25 ବର୍ଷ ପୂରଣ ହୋଇସାରିଛି ଏବଂ ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସେଠାରେ ଉପସ୍ଥିତ ଅଛନ୍ତି। ସ୍ୱତନ୍ତ୍ର ଲାଇଟ୍ କାର୍ଯ୍ୟକ୍ରମ ବି ଆୟୋଜିତ ହେଉଛି ସେଠାରେ। ଏ ଇମାରତ ଖଡ଼କବାନୁ କାମ ପ୍ରମୁଖ ସ୍ୱାମୀ ନସିବ କରିବ, ଏମଡେ
एक सामाजिक चेतना ना केंद्र उभा कर्या छे। घणीवार परंपराओं ने बोझमां जीवनारा लोको हिम्मत भेर नवू करवानू सामर्थ्य नथी धरावता होता। एना कारणे कालना बोझमां ज दबाई जता होय छे। प्रमुख स्वामी ने निकटताथी जोईने हूँ कही शकूं कि ए समयना बंधनों थी बंधायेला नहोता। आपण देखिले सीधा प्रसारण अक्षरधाम मंदिरर प्रधानमंत्री नरेन्द्र मोदी उपस्थित अछन्ति एवं एही अक्षरधाम मंदिर को 25 वर्ष पूर्ण होईछि। अन्य खबर को आसिबा मोबाइल लूट गैंगर पर्दाफाश लुटेरा प्रमिस कुमार स्वाई को गिरफ करिछि चंद्रशेखरपुर थाना पुलिस। प्रमिस घर पिपिली सुआ बरेई रे ता निकटरु 42 दामी स्मार्टफोन जबत करिछि पुलिस, जेउथरे एप्पल सैमसंग विवो ओप्पो एचटीसी भली नामी दामी कंपनी रो मोबाइल रहिछि। गर्लफ्रेंड को उपहार देबा पई से एही कारबार करूथिबा कहिछि प्रमिस। ଶେଖରପୁର ଅଞ୍ଚଳରୁ କିଛି ମୋବାଇଲ ଚୋରି ହୋଇଥିଲା ଆଉ ତାକୁ ଯେତେବେଳେ ଆମେ ଖୋଜିବା ପାଇଁ ଚେଷ୍ଟା କଲୁ ସେଥିରୁ ଜଣେ ଚୋରା ମୋବାଇଲ ବିକ୍ରେତା ପ୍ରମେଶ ସ୍ୱାଇଁ ସେ ବର୍ତ୍ତମାନ ଗିରଫ କରାଯାଇଛି ଆଉ ତାଙ୍କଠୁ ପ୍ରାୟ 40 ମୋବାଇଲ ସ୍ମାର୍ଟଫୋନ୍ସ ସେ ଭିତରେ କିଛି ହାଇ ଏଣ୍ଡ ଫୋନ୍ ଅଛି ସେଗୁଡ଼ାକ ବି ଜବତ କରାଯାଇଛି। ବିସ୍ଥାପିତଙ୍କ ସମସ୍ୟାର ସମାଧାନ ହେଉନି କି ପ୍ରକଳ୍ପ କାମ ଆଗକୁ ବଢ଼ୁନି, 30 ହେଲା ସରିପାରୁନି କେନ୍ଦୁଝର ଯୋଡ଼ା ବ୍ଲକ ବାସୁଦେବପୁର ନିକଟସ୍ଥ କାନୁପୁର ବୃହତ ଜଳସେଚନ ପ୍ରକଳ୍ପ। ଗୁରୁବାର ଉତ୍ତରାଞ୍ଚଳ ରାଜସ୍ୱ କମିଶନର ବିସ୍ଥାପିତଙ୍କ ସହ ଆଲୋଚନା କରିବା ସହ କ୍ଷେତ୍ର ପରିଦର୍ଶନ କରିଛନ୍ତି। ଅଧାରେ ଅଟକିଛି କେନ୍ଦୁଝର ଯୋଡ଼ା ବ୍ଲକ ବାସୁଦେବପୁର ନିକଟ କାନୁପୁର ବୃହତ ଜଳସେଚନ ପ୍ରକଳ୍ପ। ବିସ୍ଥାପିତଙ୍କ ସମସ୍ୟା ନେଇ ଆଗେଇ ପାରୁନି କାମ, କିନ୍ତୁ ବିସ୍ଥାପିତମାନେ ରହୁଥିବା ଗାଁରେ ମୌଳିକ ସୁବିଧାରୁ ବଞ୍ଚିତ। ଏ ପ୍ରକଳ୍ପ ପାଇଁ ଯୋଡ଼ା ଓ ଝୁମ୍ପୁରା ବ୍ଲକର 16 ଗାଁର 3,866 ପରିବାର ବିସ୍ଥାପିତ ହୋଇଛନ୍ତି। 431 କୋଟି ଟଙ୍କାରୁ ଆରମ୍ଭ ହୋଇ ଏ ପ୍ରକଳ୍ପ ଏବେ ପହଞ୍ଚିଛି 2200 କୋଟି ଟଙ୍କାରେ, ହେଲେ କାମ ଆଗକୁ ବଢ଼ୁନି। ସେପଟେ ବିସ୍ଥାପିତଙ୍କ ପକ୍ଷରୁ ଜାତୀୟ ମାନବାଧିକାର କମିଶନଙ୍କ ନିକଟରେ ଏକ ମାମଲା ରୁଜୁ ହୋଇଛି, ଯାହାକୁ ନେଇ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ତଦନ୍ତ କରିଥିଲେ। ଥଇଥାନ ଉପରେ ଯେଉଁଟା ଭାଇଲେସନ୍ କରୁଛି ଏବଂ ଉଲ୍ଲଙ୍ଘନ ହେଉଛି ଆଇନକୁ, ସେଇଟାକୁ ଆମେ ଚ୍ୟାଲେଞ୍ଜ କରିଥିଲୁ ଏବଂ ସେଇଥିପାଇଁ ସେ ଇନକ୍ୱାରି କରିବା ପାଇଁ ଆସିଥିଲେ। ଚାଷ ଜମି ଯୋଗାଇଦେବା, ରାଷ୍ଟ୍ର ସ୍ୱାସ୍ଥ୍ୟ ବୀମା ଯୋଗାଇଦେବା ଏବଂ ଯେଉଁଟା ମୌଳିକ ଅଧିକାର ଅଛି ସରକାର ଆମକୁ ଯୋଗାଇ ଦେଉଛି, ସେଥିରୁ ଆମକୁ 2006 ବାଦ ଦିଆଯାଇଥିଲା। ରେବେନ୍ସାପୁର ଗାଁକୁ ସେଠି ଇଲେକ୍ଟ୍ରିସିଟି ଡିସ୍କନେକ୍ଟ କରିଛନ୍ତି, ସେଇଟା ଇମିଡିଏଟଲି ସର୍ଟ ଆଉଟ୍ କରିବା ପାଇଁ ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟକୁ ଡାଇରେକ୍ସନ୍ ଗଲା। ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ବୀମା ଯୋଜନା ବା ଆଧାର କାର୍ଡ ଆଉ ପ୍ରାଇମେରୀ ଏଜୁକେସନ୍ ଏଗୁଡ଼ାକ ସବୁଆଡ଼େ ଚାଲୁଛି କି ନାହିଁ ତାର କ୍ଷେତ୍ରୀୟ ତଦନ୍ତ କରିକି ଆସିଛନ୍ତି RDC ଏବଂ ଆଜି ଆଉ କିଛି ଇସ୍ୟୁ ଉପରେ ବିୟଣ୍ଡ ସମ୍ ନର୍ମସ୍ ଆଣ୍ଡ ପାରାମିଟର୍ସ ସେ ରାଜି ହୋଇଛନ୍ତି ଯେ ହ୍ୟୁମାନ ରାଇଟ୍ସ ଏନ୍ସ୍ୟୋର୍ କରିବା ପାଇଁ। ପ୍ରକଳ୍ପ ଅଧିକାରୀ କହିଛନ୍ତି ଅଧିକାଂଶ ଲୋକଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯାଇଛି। ସେପଟେ ଉତ୍ତରାଞ୍ଚଳ ରାଜସ୍ୱ କମିଶନର ବିସ୍ଥାପିତଙ୍କ ସହ ଆଲୋଚନା କରିବା ସହ କ୍ଷେତ୍ର ପରିଦର୍ଶନ କରି ମାସକ ଭିତରେ ରିପୋର୍ଟ ଦେବେ ବୋଲି କହିଛନ୍ତି। 1972 ପରିବାରଙ୍କୁ ଆମେ ସମ୍ପୂର୍ଣ୍ଣ କମ୍ପେନ୍ସେସନ୍ ଦେଇସାରିଲୁଣି, ତେଣୁ ସେମାନେ ଥଇଥାନ ହେଇଯାଇଛନ୍ତି। ତ ଯେଉଁମାନେ ବାକି ଅଛି ସେମାନେ ତାଙ୍କର ନିଜ ଉଦ୍ୟମରେ ତାଙ୍କର ଘର ଫର ତିଆରି କରିବେ, ସେ ତାଙ୍କ ଘର ସାରିନାହାନ୍ତି, ସାରିଲେ ସେ ତାଙ୍କ ବାକି ପଇସା ପାଇବେ। 300 ଖଣ୍ଡେ ପରିବାର ଅଛନ୍ତି, ତାଙ୍କ ପାଇଁ କଲୋନୀ ତିଆରି ହେଇଛି ଅଲରେଡ଼ି କିଛି ଲୋକଙ୍କ ପାଇଁ, ଆଉ କିଛି ଲୋକଙ୍କ ପାଇଁ ତିଆରି ଚାଲିଛି, ସେଇଟା ବି 1 ବର୍ଷ ଭିତରେ ସରିବ। ଓଡ଼ିଶା ସରକାରରୁ ମୋତେ ନିର୍ଦ୍ଦେଶ ଅଛି କି ଏନକ୍ୱାରି କରିକି ତାଙ୍କୁ ରିପୋର୍ଟ ସବମିଟ୍ କରିବାର ଅଛି। ଆଜି ଯେଉଁ ଡିସପ୍ଲେସ୍ ଲୋକ ଥିଲେ ସେମାନଙ୍କର ମୁଁ ଶୁଣିଛୁ, ଶୁଣିଲା ପରେ ମୁଁ ସରକାରକୁ ଗୋଟେ ରିପୋର୍ଟ ମୁଁ ପଠାଇବି। ପ୍ରକଳ୍ପ ହେଲେ 4 ବ୍ଲକର 248 ଗାଁ ଉପକୃତ ହେବେ, କିନ୍ତୁ କେବେ ପ୍ରକଳ୍ପ କାମ ଆଗଉଛି ଓ କେବେ ବିସ୍ଥାପିତଙ୍କ ସମସ୍ୟା ସୁଧୁରୁଛି ତାକୁ ହିଁ ଅପେକ୍ଷା। କେନ୍ଦୁଝରରୁ ଅଭୟ ମହାପାତ୍ର, ଇଟିଭି ନ୍ୟୁଜ। ସମ୍ବଲପୁରରେ ଚାଷୀଙ୍କ ଚିନ୍ତା ବଢ଼ାଇଛି ଚକଡ଼ା ପୋକ। ଫସଲ ବଞ୍ଚାଇବାକୁ କ୍ଷେତରେ ନିଆଁ ଲଗାଇଲେ ଚାଷୀ। ମାନେଶ୍ୱର ବ୍ଲକର କର୍ଡ଼ା ଏବଂ ବରଗା ଗାଁରେ ଚାଷୀ ଫସଲରେ ନିଆଁ ଲଗାଇଛନ୍ତି। ଧାନ କ୍ଷେତରେ ନିଆଁ, ସୁନାର ଫସଲ ନୁହେଁ, ଚକଡ଼ା ପୋକ ଆତଙ୍କ ଯୋଗୁଁ ନିଜ ଫସଲରେ ନିଆଁ ଲଗାଉଛନ୍ତି ଚାଷୀ। ସମ୍ବଲପୁର ଜିଲ୍ଲା ବି ଏଥିରୁ ବାଦ ପଡ଼ିନି। ଚାଷୀଙ୍କ ଅଭିଯୋଗ, କୀଟନାଶକ କାମ କରୁନି ଏବଂ କୃଷି ଅଧିକାରୀଙ୍କଠୁ ମିଳୁନି ସଠିକ୍ ପରାମର୍ଶ।
ପୋକ ଦାଉରୁ ବଞ୍ଚିବାକୁ ଜିଲ୍ଲାର ମାନେଶ୍ୱର ବ୍ଲକର କଡ଼ାଓ ବର ଗାଁରେ ଚାଷୀ ଫସଲରେ ନିଆଁ ଲଗାଇ ଦେଇଛନ୍ତି। ମୁଖ୍ୟ କାରଣ ହେଉଛି ଆମର କୃଷି ଅଧିକାରୀମାନେ ପ୍ରପର୍ଲି ଔଷଧକେ ଯାଞ୍ଚ ନାଇଁ କରି ପଠେଇ ଦେଉଛନ୍। ସାମ୍ପଲ ଟେଷ୍ଟ ଅଲଗା ଔଷଧ ହେଉଛି, ମାର୍କେଟରେ ଔଷଧ ହେଉଛି ଅଲଗାଟା। ସେଥିଲାଗି ଚାଷୀ ଆଜ୍ଞା ଚାଷୀ ବହୁତ ମାନେ ତାର ମାନସିକ ସ୍ଥିତି କେତେ ଏଇଟା ଥିବା ବିଡ଼ି ଭାଇ ତା ନିଜର ଫସଲ ନିଆଁ ଲଗାବା। ଆମେ ଆମର ନିଜର ପୁଆଲକେ ନିଆଁ ଲଗାଇବା ନାଇଁ ଚାହୁଁ, ଆମର ଫସଲ କେମିତି ଚାଷୀ ନିଆଁ ଲଗାବା କେଁ କେତେ ତାର ମାନସିକ ସ୍ଥିତି ଖରାପ ଥିବ। 7,000-8,000 ତ ଖର୍ଚ୍ଚା ଖାଲି ଉତ୍ସର ଆସିଗଲାଣି ଆଜ୍ଞା, ତଥାପି ବି ସେ ପୋକ କମୁନି। ଅମଳ ଟାଇମ୍ରେ ଠିକ୍ ଆସିଲା ଟାଇମ୍ରେ ସେ ଚକଡ଼ା ପୋକ ସବୁ ଖାଇକି ନଷ୍ଟ କରିଦେଲେ, ଧାନ ତ ଆଉ ପାଇବନି ଯେତେବେଳେ ଜାଣିଲା ସେ, ସେଥିପାଇଁ ସେ ନିଆଁ ଲଗେଇବ ନହେଲେ ସେ ଆତ୍ମହତ୍ୟା କରିବାକୁ ସେ ଇଏ ବାଧ୍ୟ ହେଇକି କରୁଛନ୍ତି। ଚାଷ ଜମିରେ ନିଆଁ ନ ଲଗାଇବାକୁ ଚାଷୀଙ୍କୁ ପରାମର୍ଶ ଦେଇଛନ୍ତି ଜିଲ୍ଲାପାଳ। ଜିଲ୍ଲାରେ ଚକଡ଼ା ପୋକର କ୍ଷୟକ୍ଷତି ଆକଳନ ଚାଲିଛି, ଏହାସହ ଚାଷୀଙ୍କୁ ସଚେତନ କରିବାକୁ ପଦକ୍ଷେପ ନିଆଯାଉଛି। ତେଣୁ ଧୈର୍ଯ୍ୟ ରଖି ପ୍ରଶାସନକୁ ସହଯୋଗ କରିବାକୁ ଚାଷୀଙ୍କୁ ପରାମର୍ଶ ଦେଇଛି ଜିଲ୍ଲା ପ୍ରଶାସନ। ଆମେ ଗୋଟେ ଆୱେରନେସ୍ କ୍ୟାମ୍ପ ବି ସବୁ ଜାଗାରେ କରାଉଛୁ ଡିଷ୍ଟ୍ରିକ୍ଟ ଡିଡି ଏଗ୍ରିକଲଚର ତରଫରୁ, କି ପେଷ୍ଟ ଆଭେଲେବିଲିଟି ବି ଇନ୍ସ୍ୟୋର୍ ହେଉଛି, ଅର୍ ପେଷ୍ଟର ପ୍ରପର୍ ଆପ୍ଲିକେସନ୍ ବି ସେମାନେ ତା ବିଷୟରେ ବୁଝାଉଛନ୍ତି ଲୋକଙ୍କୁ। ଅର୍ ଯେଉଁମାନେ ନିଆଁ ଲଗାଉଛନ୍ତି ସେମାନଙ୍କୁ ମୁଁ ସେଇ ଅପିଲ୍ କରିବି, ନିଆଁ କିଛି ଲଗାଇବେ ନାହିଁ, ଅର୍ ଯଦି ଲଗାଇବେ ତ କ୍ରପ୍ ଡ୍ୟାମେଜ୍ ଆସେସମେଣ୍ଟରେ ବହୁତ ଅସୁବିଧା ହେବ। ଚକଡ଼ା ପୋକ ଲାଗିଛି, ପୋକ ଖାଉଛି, ଏଇଟା ତ ସତ, ଠିକ୍ ଅଛି ଚାଲିଛି, କିନ୍ତୁ କ'ଣ ହେଇଛି, କେତେ ନଷ୍ଟ ହେଇଛି ତାର ଗୋଟେ ଆକଳନ କରିବା ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ତତ୍ପରତା ସହିତ କରୁଛି। ବର୍ତ୍ତମାନ ଲୋକ ପଠାଇଲେଣି, ବର୍ତ୍ତମାନ କାମ ଚାଲିଛି, ଇନଭେଷ୍ଟିଗେସନ୍ ହେବ, ଯେତେ ଶୀଘ୍ର ହେବ ୱିଦିନ୍ 48 hours ଦେବା ପାଇଁ କହିଥିଲେ। 24 ଘଣ୍ଟା ଗଲାଣି, ଆଉ 24 ଘଣ୍ଟା ଭିତରେ ତାର କ'ଣ ହେଇଛି ତାକୁ ଦେଲେ, ସେ ଅନୁସାରେ ଆମେ ଗଭର୍ଣ୍ଣମେଣ୍ଟ ଇଜ୍ ଭେରି ମଚ୍ କନ୍ସିୟସ୍ ଯେ ସମସ୍ତଙ୍କୁ କେମିତି ସାହାଯ୍ୟ କରିବେ କ'ଣ କରିବେ। କାମ କରୁନି କୀଟନାଶକ, ଫସଲ କ୍ଷତି ଚିନ୍ତାରେ ଧୈର୍ଯ୍ୟହରା ହେଉଛନ୍ତି ଚାଷୀ। ସମ୍ବଲପୁରରୁ କ୍ୟାମେରାମ୍ୟାନ୍ କୃଷ୍ଣ ଚନ୍ଦ୍ରଙ୍କ ସହ ତ୍ରିବିକ୍ରମ ପ୍ରଧାନ, ଇଟିଭି ନ୍ୟୁଜ୍। ଏପଟେ ଗଞ୍ଜାମ ଜିଲ୍ଲାରେ ବ୍ଲାକ୍ ଗ୍ରାସ୍ ହୁପର ବା ଜଉ ପୋକକୁ ନେଇ ଚିନ୍ତାରେ ଚାଷୀ। ଏଥିଯୋଗୁଁ ଜିଲ୍ଲାର ପ୍ରାୟ 7,500 hectares ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ଫଳରେ ବରଗଡ଼ ପରେ ଆଜି ଗଞ୍ଜାମ ଚିକିଟି ବ୍ଲକରେ ଅନୁରୂପ ଭାବେ କ୍ଷତିଗ୍ରସ୍ତ ଚାଷୀ ନିଜ ଚାଷ ଜମିରେ ନିଆଁ ଲଗାଇଛନ୍ତି। ତୁରନ୍ତ କ୍ଷତିପୂରଣ ନ ମିଳିଲେ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ବି ଦେଇଛନ୍ତି। ତେଣେ ତୁରନ୍ତ କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ପ୍ରଦାନ ପାଇଁ ଗଞ୍ଜାମ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ବରଗଡ଼ ଭଳି ଗଞ୍ଜାମରେ ବି ଚାଷୀ ନିଜ ଜମିରେ ନିଆଁ ଲଗାଇଛନ୍ତି। ଯୌ ପୋକ ଭଳି ଏକ ମାରାତ୍ମକ ପୋକ ଯୋଗୁଁ ବହୁ ପରିମାଣରେ ଫସଲ ନଷ୍ଟ ହୋଇଛି। ଫସଲ ଅମଳ ପୂର୍ବରୁ ଜମିର ଏଭଳି ସ୍ଥିତିକୁ ନେଇ ଚିନ୍ତାରେ ଚାଷୀ କୁଳ। ସରକାରୀ କିମ୍ବା ଅନ୍ୟ କୌଣସି କୀଟନାଶକ ପ୍ରୟୋଗ କଲେ ବି ମିଳୁନି କୌଣସି ସୁଫଳ, ଯାହାକୁ ନେଇ ଚିକିଡ଼ି ବ୍ଲକର ଲିମକୁଡ଼ିଆ ଓ କୃଷ୍ଣନଗର ଅଞ୍ଚଳରେ ଋଣ କରି ଚାଷ କରିଥିବା ଚାଷୀ ନିଜ ଚାଷ ଜମିରେ ନିଆଁ ଲଗାଇଛନ୍ତି। ସରକାରୀ ସ୍ତରରେ କୌଣସି ସହାୟତା ନ ମିଳିଲେ ଚାଷୀ ଆତ୍ମହତ୍ୟା କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ସବୁ ହେଇଗଲା ମାତ୍ର ଔଷଧ ପକାଇଲେ ମାତ୍ର ଆହୁରି ମାଳି ମାଳି ଯାଉଛି, ତାପରେ କ'ଣ କରିବି, ଆଉଥରେ ଓଷାଣିଲୁ, ଆଉଥରେ ଓଷାଣିଲେ ମଧ୍ୟ କିଛି କାମ ହେଲା, ତାପରେ ଗକନପୁର ଯାଇକି ଓଷାଣିଲୁ, କେଉଁ ଔଷଧ ମଧ୍ୟ କିଛି କାମ କଲା ନାଇଁ, ସବୁଯାକ ମୋର 2 acres ବିଲ ଏକଦମ ଜଳିଗଲା। ଲୋକ ମୁଣ୍ଡରେ ହାତ କରିକି ଏ କୃଷ୍ଣନଗର ନିମକୁଡ଼ିଆ କୃଷ୍ଣନଗର ଧାନପୁର ଏ ଏରିଆ ସବୁ ଲୋକ ସବୁ କାନ୍ଦୁଛନ୍ତି ରହିତ, ଆଉ ଯେତେବେଳେ ଯିଏ ଆତ୍ମହତ୍ୟା କରିପାରିବ ଠିକଣା ନାହିଁ, ଆଜି ପର୍ଯ୍ୟନ୍ତ ସରକାର ମଧ୍ୟ ଚାହେଁ ଦେଖିବାକୁ ଆସୁନାହାନ୍ତି। ଜଳବାୟୁ ପରିବର୍ତ୍ତନ ଯୋଗୁଁ ଜିଲ୍ଲାର ବିଭିନ୍ନ ବ୍ଲକରେ 7,500 hectares ଚାଷ ଜମି ପ୍ରଭାବିତ ହୋଇଥିବା କହିଛନ୍ତି ଜିଲ୍ଲା ଉପକୃଷି ନିର୍ଦ୍ଦେଶକ। ଚିକିଡ଼ି ତହସିଲଦାର ଓ ରାଜସ୍ୱ ବିଭାଗ କର୍ମଚାରୀ ଘଟଣାସ୍ଥଳ ପରିଦର୍ଶନ କରି ଚାଷୀଙ୍କ ସହିତ ଆଲୋଚନା କରିଛନ୍ତି। ଆମେ ତାର ସର୍ଭେ ଜାରି ରଖିଛୁ, ଆଜି ରିପୋର୍ଟ ଦେଇଦେବୁ ଯେ ପେଷ୍ଟ ଆଟାକ୍ ହେଇଛି ଗୁଡ଼ାଏ ଜମିରେ, ଆଉ ତାର ଏରିଆ ସବୁ ମାପିକି ଆଉ ତାର ଖାତା ଦ୍ୱାରା କିଏ ଅଛନ୍ତି ତାଙ୍କର ରିପୋର୍ଟଟା ଦେବୁ। 7,500 ପରିମିତ ଏରିଆ ନଜରକୁ ଆସିଛି, ତାପରେ ହଁ ହେକ୍ଟର ହଁ, ତେଣୁ ଅଧିକା ହେଇପାରେ ବୋଲି ଆଶା କରାହେଉଛି। ଆମେ ସରକାରଙ୍କୁ ଗଲାକାଲି RDC ଲେବଲରୁ ଆମକୁ ନିର୍ଦ୍ଦେଶ ଆସିଛି ଯେ ଆପଣ ଏରିଆ ପରିଭ୍ରମଣ କରି କେତେ କେତେ ଏରିଆ ଆଫେକ୍ଟେଡ୍ ହେଇଛି ଆପଣଙ୍କୁ ଆମକୁ ଜଣାନ୍ତୁ। ଏନେଇ କୃଷିମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ବୋଲି କହିଛନ୍ତି ଖାଦ୍ୟ ଯୋଗାଣ ମନ୍ତ୍ରୀ ସୂର୍ଯ୍ୟ ନାରାୟଣ ପାତ୍ର। ସେପଟେ ତୁରନ୍ତ କ୍ଷେତ୍ର ପରିଦର୍ଶନ କରି ରିପୋର୍ଟ ପ୍ରଦାନ ପରେ ସରକାରୀ ସହାୟତା ପ୍ରଦାନ କରାଯିବ ବୋଲି ଗଞ୍ଜାମ ଜିଲ୍ଲାପାଳ କହିଛନ୍ତି। ଚିକିଟିରେ ଗୋଟେ ଇନ୍ଷ୍ଟାନ୍ସ ଆମକୁ ଖବରରେ ଆସିଛି, କିନ୍ତୁ ଆମେ ଭେରିଫାଇ କରୁଛୁ, ଗଭର୍ଣ୍ଣମେଣ୍ଟ ହାଜ୍ ଟୋଲ୍ଡ ଅସ୍ ଗିଭ୍ ରିପୋର୍ଟ, ଆଉ ତାପରେ ଗଭର୍ଣ୍ଣମେଣ୍ଟ ୱିଲ୍ ଡିସାଇଡ୍ କି ତାଙ୍କୁ କେମିତି କମ୍ପନସେଟ୍ କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର କୃଷିମନ୍ତ୍ରୀଙ୍କୁ ଦୃଷ୍ଟି ଆକର୍ଷଣ କରିବି, ଆଜି ସେ ବିଭାଗୀୟ ସଚିବ ତାଙ୍କର ସିନିୟର ଅଫିସରମାନଙ୍କୁ ସାଇଣ୍ଟିଷ୍ଟମାନଙ୍କୁ ଫିଲ୍ଡକୁ ପଠାଇଛନ୍ତି, ଏବଂ ଆଇ ଥିଙ୍କ ୱିଦିନ୍ 1 or 2 days ତାଙ୍କର ସର୍ଟ ଆଉଟ୍ ପ୍ରୋବ୍ଲେମ୍ ହେଇଯିବ।
ପ୍ରାୟତଃ ପ୍ରାକୃତିକ ବିପର୍ଯ୍ୟୟର ସାମ୍ନା କରୁଥିବା ଗଞ୍ଜାମ ଜିଲ୍ଲାର ଚାଷୀଙ୍କ ପାଇଁ ଏବେ ଯୌ ପୋକ ଚିନ୍ତାର କାରଣ ସାଜିଛି। ଘଟଣାର ଅନୁଧ୍ୟାନ କରୁଛନ୍ତି, ସରକାରଙ୍କୁ ରିପୋର୍ଟ ଦେବେ। ପ୍ରାୟ ଅଧିକାଂଶ ସମସ୍ତ ବ୍ଲକ ରହିଥିବା ନିଜେ କୃଷି ବିଭାଗ ଅଧିକାରୀ ମଧ୍ୟ କହିଛନ୍ତି। ଏ ସମ୍ପର୍କରେ ନିଜେ ସମବାୟ ମନ୍ତ୍ରୀ ମଧ୍ୟ ସ୍ୱୀକାର କରିବା ସହ ଏ ସମ୍ପର୍କରେ ସେ ଜିଲ୍ଲାର ସ୍ଥିତିକୁ ନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିବେ ବୋଲି ମଧ୍ୟ ସ୍ପଷ୍ଟ ଭାବେ କହିଛନ୍ତି। ଗଞ୍ଜାମ ଜିଲ୍ଲା ଚିକିଟି ବ୍ଲକ ନିମଗୁଡ଼ିଆରୁ କ୍ୟାମେରାମ୍ୟାନ ପ୍ରଦୀପ୍ତ ପଚାଙ୍କ ସହ ଶକ୍ତିଧର ରାଜଗୁରୁ, ଇଟିଭି ନ୍ୟୁଜ୍। ତେବେ ଆସନ୍ତୁ ନଜର ପକାଇବା ରାଜ୍ୟର କିଛି ଖବର ସଂକ୍ଷେପରେ। ଜଗତସିଂହପୁର ନୌଗାଁ ଥାନା ତେଣ୍ଟୋଇ ଗାଁରେ ନମିତା ସାହୁ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତକୁ ଗିରଫ ଦାବି। ଏଥିପାଇଁ ମୃତକଙ୍କ ପରିବାର ଲୋକେ ଏସ୍ପିଙ୍କ ଅଫିସ୍ ସମ୍ମୁଖରେ ଆମରଣ ଅନଶନରେ ବସିଛନ୍ତି। ଘଟଣାକୁ 40 ଦିନ ବିତିଥିଲେ ମଧ୍ୟ କୌଣସି ଅଭିଯୁକ୍ତ ଧରାପଡ଼ିନାହାନ୍ତି। ସୁବର୍ଣ୍ଣପୁର ଜିଲ୍ଲା ବିଜେପି କୃଷକ ମୋର୍ଚ୍ଚା ପକ୍ଷରୁ ଆଜି ଜିଲ୍ଲାପାଳଙ୍କ ଅଫିସ୍ ଘେରାଉ କରାଯାଇଛି। ଚାଷୀଙ୍କୁ କ୍ଷତିପୂରଣ, ମରୁଡ଼ି ସହାୟତା, ତୁରନ୍ତ ଶସ୍ୟ ବୀମା ପ୍ରଦାନ ତଥା ଜଳସେଚନର ସ୍ଥାୟୀ ପ୍ରତିକାର ଦାବିରେ ଏହି ଆନ୍ଦୋଳନ କରାଯାଉଛି। ମୟୂରଭଞ୍ଜ ଜିଲ୍ଲା ଉଦଳା ବିଜ୍ଞାପିତ ଅଞ୍ଚଳ ପରିଷଦରେ ଏନ୍ଏସ୍ସି କର୍ତ୍ତୃପକ୍ଷଙ୍କ ପକ୍ଷରୁ ହୋଲ୍ଡିଂ ଟିକସ ବୃଦ୍ଧି ପ୍ରତିବାଦ, ଏନେଇ ବିଜେଡି ପକ୍ଷରୁ ଧାରଣା ଦିଆଯାଇଛି। ପୁରୀ କଣାସ ବ୍ଲକର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି ଜଳସମ୍ପଦ ସଚିବ ସୁରେଶ ମହାପାତ୍ର। ଇନ୍ଦିରା ଆବାସ ଯୋଜନା, ମୋ କୁଡ଼ିଆ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ପାନୀୟ ଜଳ ଉପରେ ଗୁରୁତ୍ୱ ଦିଆଯାଇଥିଲା ବୈଠକରେ। ଖୋର୍ଦ୍ଧା ବୋଲଗଡ଼ରେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଓ ଆମ ଗାଁ ଆମ ବିକାଶ କାର୍ଯ୍ୟକ୍ରମ, ବୋଲଗଡ଼ ବିଧାୟକ ପ୍ରଶାନ୍ତ ଜଗଦେବଙ୍କ ନେତୃତ୍ୱରେ ଏହି ପଦଯାତ୍ରା କରାଯାଇଥିଲା। ଏହି ଅବସରରେ ପଞ୍ଚାୟତିରାଜ ମନ୍ତ୍ରୀ ପ୍ରଦୀପ ମହାରଥୀ, ସାଂସଦ ପ୍ରସନ୍ନ ପାଠଶାଣୀ ସାମିଲ ହୋଇଥିଲେ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଦୁର୍ନୀତି ବିଭାଗ ଆନୁକୂଲ୍ୟରେ ଦୁର୍ନୀତି ନିବାରଣ ସପ୍ତାହ ପାଳନ କରାଯାଇଛି। ଏହି ଅବସରରେ ସ୍କୁଲ ଛାତ୍ରମାନଙ୍କୁ ନେଇ ଏକ ସଚେତନତା ଶୋଭାଯାତ୍ରା କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ବାଳିକା ଉଚ୍ଚ ବିଦ୍ୟାଳୟରେ ଜିଲ୍ଲାସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2017 ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ଦାଶରଥୀ ଶତପଥୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ସ୍ୱାଗତ କରିଥିଲେ। ଆପଣ ଦେଖିଲେ ଜିଲ୍ଲା ରିପୋର୍ଟ। ସମୟ ହୋଇଛି ବୁଲେଟିନକୁ, ଏଠି ରଖୁଛୁ, ନମସ୍କାର।